ଶୀତ ଅଧିବେଶନର ପ୍ରଥମ ଦିନରୁ ଗୃହ ଗରମ। ଚାଷ ଏବଂ ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେପି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ କାରଣରୁ ବାଧାପ୍ରାପ୍ତ ହୋଇଥିଲା ଗୃହ କାର୍ଯ୍ୟ। ସେପଟେ ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜୁ ଜନତା ଦଳ। ବିଜେପି ହାତରେ ଧାନ ଗଛ ଏବଂ କଂଗ୍ରେସ ହାତରେ ବ୍ୟାନର। ଶୀତ ଅଧିବେଶନ ଆରମ୍ଭରୁ ଚାଷ ଚାଷୀ ଓ ମରୁଡ଼ିକୁ ନେଇ ଗୃହ ହୁଲୁସ୍ତୁଲ। ଚାଷୀଙ୍କୁ ଶୀଘ୍ର ସହାୟତା ପ୍ରଦାନ ସହ ଭାଗ ଚାଷୀ ଚିହ୍ନଟ ଏବଂ ନକଲି କୀଟନାଶକ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବିଜେପି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ଧାନ ଗଛ ଫିଙ୍ଗିଥିଲେ ବିରୋଧୀ। ତେଣୁ ଗୃହକୁ ବାରମ୍ବାର ମୁଲତବୀ ରଖିଥିଲେ ବାଚସ୍ପତି। ସବୁ ଦଳକୁ ଡାକି ବାଚସ୍ପତି ଚାଷୀ ସମସ୍ୟାର ସମାଧାନ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଜେପି କହିଛି ବିଜେଡି ଶାସନରେ ତଳିତଳାନ୍ତ ହୋଇଛନ୍ତି ଚାଷୀ। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବର୍ତ୍ତମାନ ସମୟ ଆସିଛି ବାଚସ୍ପତି ସବୁ ଦଳକୁ ଡାକନ୍ତୁ, ଆଲୋଚନା କରନ୍ତୁ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ, କୃଷକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଆତ୍ମହତ୍ୟା ବନ୍ଦ କରାଯାଇପାରିବ। କୀଟନାଶକ ଔଷଧରେ ଯେଉଁ ବେପାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିକି ଜେଲ୍କୁ ପଠାଇବା କଥା, ଏବଂ ଅଣ୍ଡର ରେଟ୍ରେ ଏବେ ମଣ୍ଡିରେ ଅଣ୍ଡର ରେଟ୍ରେ ଆପଣ 1200 ଟଙ୍କାରେ ବିକ୍ରି ହେଉଛି, ତାର ମଧ୍ୟ ଭାରତୀୟ ଜନତା ପାର୍ଟି ଉଠାଇଛି। ରାଜ୍ୟ ସରକାର ତାର ଉତ୍ତରଦାୟିତ୍ୱରୁ ଓହରି ପାରିବ ନାହିଁ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ଏ ସମସ୍ୟା ନେଇକି ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବ। ଭାରତୀୟ ଜନତା ପାର୍ଟି 3 ବର୍ଷ ତଳେ 2014 ମସିହାରେ ନିର୍ବାଚନୀ ଇସ୍ତାହାରରେ ଘୋଷଣା କଲେ ଦେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ଆମେ 1.5 ଗୁଣା ବୃଦ୍ଧି କରିବୁ, ବୃଦ୍ଧି ତ କଲେ ନାହିଁ। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହ ମୁଲତବୀ ବେଳେ ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେଡି। ଦଳର ଅଭିଯୋଗ ଯେ ଗୃହର ସର୍ବସମ୍ମତିକ୍ରମେ ଧାନର ଏମ୍ଏସ୍ପି 2930 ଟଙ୍କା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ବି ମାଗିଥିଲା ଗୃହ କମିଟି, ହେଲେ ସମୟ ଦେଲେ ନାହିଁ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଚାଷୀମାନେ ବହୁତ ସଙ୍କଟରେ ପଡ଼ିଥିଲା ବେଳେ ମରୁଡ଼ି ଦୁର୍ଭିକ୍ଷ ଇତ୍ୟାଦି ଇତ୍ୟାଦି, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ନ୍ୟାୟପୂର୍ଣ୍ଣ ଦାବିକୁ ଗ୍ରହଣ ନ କରିବା ଏବଂ ଉପହାସ କଲାଭଳି 1450 ଟଙ୍କାକୁ 1530 ଟଙ୍କା କରି ଓଡ଼ିଶାର ଚାଷୀମାନଙ୍କୁ ଉପହାସ କରିଛନ୍ତି। ହୋହାଲା ପାଟିତୁଣ୍ଡ ଭିତରେ ପ୍ରଥମ ଦିନ ଚାଲିଗଲା, ହେଲେ ଚାଷୀ ସହ ମହାନଦୀ ପୋଲାଭରମ ଭଳି ପ୍ରସଙ୍ଗରେ ଗୃହରେ ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବା ସମ୍ଭାବନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ବସନ୍ତ, ସଞ୍ଜୟ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍।